ସାରା ରାଜ୍ୟରେ ପୁରା ନୋଟ କମ୍ପାନୀ ଦେଇଛନ୍ତି ନବୀନ ବାବୁ, ନବୀନ ବାବୁ ଆଣି ଦେଇଛି। କଂଗ୍ରେସ ସିଓର ପାଇବ, କଂଗ୍ରେସ ଜଟଣୀ ଆଣିବ, କଂଗ୍ରେସ କଟକ ଆଣିବ, ଆଉ ଭୁବନେଶ୍ୱରଟାକୁ ବି ନବୀନ ପଟ୍ଟନାୟକ ପୁରା 5000 ଲେଖା ଦେଇକି କିଣି ଦେଇଛି। ଓଡ଼ିଶାରେ 17 ଆସିବ କଂଗ୍ରେସ, 10 ଖଣ୍ଡେ ଆସିବ ବିଜେପି, ବାକି ସବୁ ନେଳି, ସବୁ ନେଳି ଶଙ୍ଖ। ଆମେ ସେକେଣ୍ଡ, ଆମେ ସେକେଣ୍ଡ। ଭୁବନେଶ୍ୱର ତମେ ଯେଉଁ କହୁଛ ମେୟର, ଏ ଯେଉଁ ଦାସ ଟିକେଟ ପାଇଛନ୍ତି, ଆଏ ସେ 20 ଭୋଟ୍ ପାଇବେ? କେବଳ ନବୀନ ବାବୁଙ୍କ ନାଁରେ ସେ ଭୋଟ୍ ପାଇବେ।